ମାଲକାନଗିରି ଗସ୍ତରେ ରାଜ୍ୟ କୃଷି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ପହଞ୍ଚିଥିବା ବେଳେ ଜିଲ୍ଲା ପ୍ରଶାସନର ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀଙ୍କୁ ନେଇ ଆୟୋଜିତ ଏକ କୃଷି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଆଜି ସକାଳେ 11:30 MV3 ସ୍ଥିତ BSF ହେଲିପ୍ୟାଡ୍ରେ ମନ୍ତ୍ରୀ ଶ୍ରୀ ସାହୁ ପହଞ୍ଚି ସ୍ଥାନୀୟ DRDA ସଭାଗୃହରେ ଆୟୋଜିତ କୃଷି ସମ୍ପର୍କିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସହ ସ୍ୱତନ୍ତ୍ର ସଚିବ SK ବଶିଷ୍ଠା, କୃଷି ନିର୍ଦ୍ଦେଶକ ମୁଥୁ କୁମାର ଉପସ୍ଥିତ ଥିଲେ। ଜିଲ୍ଲାରେ କୃଷି ନିମନ୍ତେ ବିହନ ଏବଂ ସାର ମହଜୁଦ ରହିବା ସହ ଚାଷୀ ଯେପରି ଅଧିକ ଅମଳକ୍ଷମ ଫସଲ ଚାଷ କରିବ ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ସେହିପରି ଜିଲ୍ଲାରେ ବାଦାମ ମାଣ୍ଡିଆ ଭଳି ଚାଷ କରାଯାଉଥିବା ବେଳେ ଏହାର ବ୍ୟବସାୟୀକରଣ ମଧ୍ୟ କରାଯାଇଥିବା ଶ୍ରୀ ସାହୁ କହିଥିଲେ। ଜିଲ୍ଲାରେ ମତ୍ସ୍ୟ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ମାଲକାନଗିରି ଜିଲ୍ଲା କୃଷି କ୍ଷେତ୍ରରେ ଆଗରେ ରହିଥିବା ଶ୍ରୀ ସାହୁ କହିଥିଲେ। ଏଥିସହ ପଶୁ ଚିକିତ୍ସାଳୟ ମତ୍ସ୍ୟ ବିଭାଗର କିପରି ଚାଷୀ ବିଭିନ୍ନ ପ୍ରକାରର ସୁବିଧା ପାଇବେ ସେ ନେଇ ଆଲୋଚନା କରାଯାଇଥିଲା। ମାଲକାନଗିରି ଜିଲ୍ଲାକୁ ପଙ୍ଗପାଳକୁ ନେଇ କୌଣସି ଭୟ ନାହିଁ ବୋଲି ମନ୍ତ୍ରୀ କହିଥିଲେ। ମାଲକାନଗିରି ଜିଲ୍ଲା ଏବେ ବିକାଶ ପଥରେ ଆଗେଇ ଚାଲିଛି। ଆମର ଖରିଫ ସିଜିନ୍ ଆରମ୍ଭ ହୋଇଛି ଏବଂ ଆମର ବିହନର ସିଡ୍ସ ପ୍ରି ପୋଜିସନିଂ ହେଉ ବା ଡିଷ୍ଟ୍ରିବ୍ୟୁସନ୍ ହେଉ, ସାରର ପୋଜିସନିଂ ହେଉ, ଏବଂ ବିଶେଷ କରି ଆମେ ଗୁରୁତ୍ୱ ଦେଉଛୁ ଯେ ଲୋକମାନେ କେଉଁଭଳି ଭାବରେ ଅଧିକରୁ ଅଧିକ ଅର୍ଥକାରୀ ଫସଲ କରିବେ ଏବଂ ତାଙ୍କର ଉପାର୍ଜନ ବଢ଼ିବ। ସେଇଥିପାଇଁ ହର୍ଟିକଲଚର ସେକ୍ଟରରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ମିଲେଟ୍ ମିଶନରେ ଅନ୍ତର୍ଭୁକ୍ତ ହେଲା ପରେ ଏଠିକାର ଲୋକମାନଙ୍କର ମଧ୍ୟ ତାଙ୍କର ଉତ୍ପାଦିତ ଦ୍ରବ୍ୟ ମାଣ୍ଡିଆଠୁ ଚିନାବାଦାମରୁ ଆରମ୍ଭ କରି ସବୁକିଛି ବର୍ତ୍ତମାନ ସେମାନେ ଠିକ୍ରେ ଦେଇପାରୁଛନ୍ତି। ଏବଂ ଫିସରୀ କ୍ଷେତ୍ରରେ ମତ୍ସ୍ୟଚାଷ କ୍ଷେତ୍ରରେ ମାଲକାନଗିରି ଅଗ୍ରଗତି କରୁଛି, ଆହୁରି କେମିତି ଆଗକୁ ଯାଇପାରିବ। ତାପରେ ଆମର ଭେଟେନାରୀ ଡିପାର୍ଟମେଣ୍ଟ ହେଉ, ହର୍ଟିକଲଚର ହେଉ, ସଏଲ କନଜରଭେସନ ଫାର୍ମ ପଣ୍ଡ କଥା ହେଉ, ଏ ସମସ୍ତ କଥାକୁ ରିଭ୍ୟୁ କରି ମାଲକାନଗିରି ଡିଷ୍ଟ୍ରିକ୍ଟକୁ କେମିତି ଆଗକୁ ନିଆଯିବ ସେଇଥିପାଇଁ ରିଭ୍ୟୁ କରାଗଲା। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।